ନମସ୍କାର ଦର୍ଶକ ବନ୍ଧୁ। କଥାରେ କହନ୍ତି, ହାତୀ ଚାଲି ଯାଉଛି ପିମ୍ପୁଡ଼ିକୁ ବାଟ ଚାହିଁ। ହଁ, ଆଜି ଆମେ ଜାଣିବା ପୃଥିବୀର ଏକ କ୍ଷୁଦ୍ର ଜୀବ ପିମ୍ପୁଡ଼ି ବିଷୟରେ କିଛି ତଥ୍ୟ, ଯାହା ଆପଣ ଆଗରୁ କିଛି ଜାଣିଥିବେ ଆଉ କିଛି ଜାଣି ବି ନଥିବେ। ହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିମ୍ପୁଡ଼ି ସମ୍ବନ୍ଧରେ କିଛି ତଥ୍ୟ। ସମସ୍ତ ଜୀବ ଯେପରି ପୁରୁଷ ଓ ସ୍ତ୍ରୀ ଶ୍ରେଣୀରେ ବିଭକ୍ତ, ସେହିପରି ପିମ୍ପୁଡ଼ିଙ୍କ ଭିତରେ ମଧ୍ୟ ଅଣ୍ଡିରା, ମାଇ ଓ ନପୁଂସକ ଏପରି ତିନି ପ୍ରକାରର ପିମ୍ପୁଡ଼ି ରହିଥାନ୍ତି। କଥାରେ କହନ୍ତି, ପିମ୍ପୁଡ଼ିଙ୍କର ଡେଣା ହୁଏ ମରିବା ପାଇଁ। ମାଇ ପିମ୍ପୁଡ଼ିଙ୍କର ଗର୍ଭ ହେବା ଯାଏଁ ଡେଣା ରହୁଥିବା ବେଳେ ଅଣ୍ଡିରା ପିମ୍ପୁଡ଼ିଙ୍କର ମରିବା ପର୍ଯ୍ୟନ୍ତ ଡେଣା ରହିଥାଏ। ସେହିପରି ନପୁଂସକ ପିମ୍ପୁଡ଼ିମାନଙ୍କର ଆଦୌ ଡେଣା ରହିନଥାଏ। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ତା ଶରୀର ଓଜନର 3000 ଗୁଣ ଭାରୀ ଜିନିଷ ଟାଣିପାରେ ଏବଂ 100 ଗୁଣ ଓଜନର ଭାରୀ ଜିନିଷ ମୁହଁରେ ଧରି ବୋହି ନେଇପାରେ। ମାଇ ପିମ୍ପୁଡ଼ି ଡିମ୍ବ ଦିଅନ୍ତି, ଡିମ୍ବରୁ ଛୁଆ ହୁଏ। ନପୁଂସକ ପିମ୍ପୁଡ଼ି ଡିମ୍ବକୁ ମୁହଁରେ ଧରି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଅନ୍ତି। ଏହି ଡିମ୍ବ ଗୁଡ଼ିକ ଖୁଦୁରିଆ ଭଳି ଦିଶୁଥାଏ। ନପୁଂସକ ପିମ୍ପୁଡ଼ିମାନେ ପିମ୍ପୁଡ଼ିଙ୍କର ସବୁ କାମ କରନ୍ତି। ବସା ତିଆରି ଓ ମରାମତି କରିବା, ଖାଇବା ଜିନିଷ ଆଣିବା, ପିଲା ପାଳିବା ଆଦି ସବୁ କାମର ଭାର ସେମାନଙ୍କ ଉପରେ ଥାଏ। ଏହି ନପୁଂସକଙ୍କ ମଧ୍ୟରୁ କେତେକ ପିମ୍ପୁଡ଼ି ବସା କରିବା କାମରେ ମଧ୍ୟ ଲାଗିଥାନ୍ତି। ସେମାନେ ପହରାବାଲା ରୂପେ ଶତ୍ରୁ ହାତରୁ ନିଜ ଘରକୁ ରକ୍ଷା କରନ୍ତି ଏବଂ ସୈନିକ ରୂପେ ମଧ୍ୟ ଶତ୍ରୁ ସହିତ ଯୁଦ୍ଧ କରନ୍ତି। କାମ କରୁଥିବା ନପୁଂସକଙ୍କର କାମୁଡ଼ିବା ପାଇଁ ଦାନ୍ତପାଟି ନଥାଏ, କିନ୍ତୁ ଅନ୍ୟ ପିମ୍ପୁଡ଼ିଙ୍କର ତାହା ଥାଏ। ଭିନ୍ନ ଭିନ୍ନ ଜାତିର ପିମ୍ପୁଡ଼ିଙ୍କ ବସା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ବସା ଭିତରେ କୋଠରୀ, ମଞ୍ଚା ଓ ସୁଡ଼ଙ୍ଗ ଥାଏ। ତଳ ମହଲା, ଉପର ମହଲା ମଧ୍ୟ ଥାଏ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ରାକ୍ଷସ ପିମ୍ପୁଡ଼ି ନାମରେ ଜାତୀୟ ପିମ୍ପୁଡ଼ି ଆଫ୍ରିକା ଓ ମେକ୍ସିକୋରେ ଅଛନ୍ତି। ସେମାନେ ବାରବୁଲା। ସେମାନଙ୍କର ବସା ନଥାଏ। ସେମାନେ ଦଳ ବାନ୍ଧି ଏକ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ସେମାନଙ୍କ ଯିବା ଆସିବା ବାଟରେ ମନୁଷ୍ୟ, ଗୋରୁ ଗାଈ ତ ସାମାନ୍ୟ କଥା, ହାତୀ ପଡ଼ିଲେ ମଧ୍ୟ ତାକୁ ଖାଇଯାଆନ୍ତି। ମାଉଁସ ଟିକି ଟିକି କରି ଖାଇ ହାଡ଼ ପକାଇ ଦେଇଯାଆନ୍ତି। ବାଟରେ ଗାଁ ପଡ଼ିଲେ ଘରେ ଘରେ ପଶି ସବୁ ଖାଇଯାଆନ୍ତି। ଖାଇବା ଜିନିଷ ଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସବୁ ଖାଆନ୍ତି। ଏପରିକି କାନ୍ଥ ବାଡ଼ରେ ଲାଗିଥିବା ମଇଳା ପର୍ଯ୍ୟନ୍ତ ଖାଇଯାଆନ୍ତି। ତାଙ୍କୁ କେବଳ ନିଆଁ ଓ କିରୋସିନି ଛଡ଼ା ଅନ୍ୟ କୌଣସି ଜିନିଷ ଅଟକାଇ ପାରେ ନାହିଁ। ପୃଥିବୀରେ ଅନ୍ତତଃ 100 ପ୍ରକାରର ପିମ୍ପୁଡ଼ି ରହିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ଶସ୍ୟ ଖାଉଥିବା ବେଳେ ଅନେକ ମାଂସ ମଧ୍ୟ ଖାଇଥାନ୍ତି। ଏହାଛଡ଼ା ପିମ୍ପୁଡ଼ି ଗଛପତ୍ରର ବିଶେଷ କ୍ଷତି କରନ୍ତି। ଅନେକ ସମୟରେ ଅନ୍ୟ କୀଟମାନଙ୍କୁ ଖାଇ ଗଛକୁ ରକ୍ଷା କରିବାକୁ ଯାଇ ପିମ୍ପୁଡ଼ି ନିଜେ ଗଛର ରସ ଖାଇ ଗଛକୁ ମାରନ୍ତି। କେତେକ ଘଟଣାରୁ ପିମ୍ପୁଡ଼ିମାନେ ବିପଦର ଆଶଙ୍କା ଆଗରୁ ଜାଣିପାରନ୍ତି ବୋଲି ବିଶ୍ୱାସ କରାଯାଏ। ବର୍ଷାର ଆଗମନ ଜାଣିପାରି ସେମାନେ ସାବଧାନ ହୋଇ ଉଚ୍ଚ ସ୍ଥାନରେ ଡିମ୍ବ ଓ ଖାଦ୍ୟ ପଦାର୍ଥ ରଖନ୍ତି। ଥରେ ଗୋଟିଏ ପାହାଡ଼ରେ ନିଆଁ ଲଗାଇବାର ଆବଶ୍ୟକ ହେଲା। ସେ ପାହାଡ଼ରେ ଅନେକ ପିମ୍ପୁଡ଼ି ଥିଲେ। କିନ୍ତୁ ନିଆଁ ଲଗା ହେବାର 24 ଘଣ୍ଟା ପୂର୍ବରୁ ଦେଖାଗଲା ଯେ ପିମ୍ପୁଡ଼ିମାନେ ଡିମ୍ବ ଓ ଖାଦ୍ୟ ପଦାର୍ଥ ଘେନି ଅଧା ମାଇଲ ଦୂରରେ ନିରାପଦ ସ୍ଥାନରେ ରହିଥିଲେ। ପିମ୍ପୁଡ଼ିଙ୍କର ବାସନା ବାରିବା ଶକ୍ତି ମଧ୍ୟ ଖୁବ୍ ପ୍ରଖର। ସେମାନେ ଅନେକ ଦୂରରୁ ଯେକୌଣସି ଖାଦ୍ୟ ପଦାର୍ଥର ବାସନା ବାରି ଆସି ପହଞ୍ଚି ପାରନ୍ତି। ଇଏ ଥିଲା ପିମ୍ପୁଡ଼ି ସମ୍ବନ୍ଧୀୟ କିଛି ଜାଣିବା ତଥ୍ୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ତ କରିବେ ନିଶ୍ଚୟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।